ମୁଁ ମୋନାଲିସା ଦାସ। ଆଜି ତମମାନଙ୍କୁ ଦେଖେଇବି କେତେ ଗୁଡ଼ା ସୁନ୍ଦର ପତ୍ର। କହିଲ ପିଲେ, ପତ୍ରର ରଙ୍ଗ କେମିତି? ତମେ କହିବ ଅଫକୋର୍ସ ଶାଗୁଆ। କିନ୍ତୁ ନା, ମୁଁ ତମମାନଙ୍କୁ ଆଜି ଦେଖେଇବି ଶାଗୁଆ ରଙ୍ଗର ପତ୍ର ସହିତ ଆହୁରି ବିଭିନ୍ନ ରଙ୍ଗର ପତ୍ର। ତାହେଲେ ଚାଲ ଡେରି ନ କରି ଯିବା ମୋର ସେଇ ଗାର୍ଡେନକୁ, ଯୋଉଠି ଅଛି ବିଭିନ୍ନ ସୁନ୍ଦର ସୁନ୍ଦର ପତ୍ର। ଦେଖ ପିଲାମାନେ, ଏଇ ପତ୍ରଟା କେତେ ସୁନ୍ଦର, ଯେମିତି ପ୍ରଜାପତି ଭଳି ଲାଗୁଛି। ଗାଢ଼ ରଙ୍ଗ ଭିତରେ ଫିକା ବାଇଗିଣିଆ ରଙ୍ଗର ରଙ୍ଗ ହେଇଛି। ଏବେ ଦେଖ ଏଇ ପତ୍ରକୁ, ତିନିଟା ରଙ୍ଗ, ତଳୁ ଗାଢ଼ ଶାଗୁଆ, ଉପରେ ଫିକା ଶାଗୁଆ, କେତେ ସୁନ୍ଦର ଲାଗୁଛି। ଆଉ ଏଇ ପତ୍ରଟାକୁ ଦେଖ, କେତେ ସୁନ୍ଦର ତୁଳି ଧରି ଆଙ୍କିଲା ଭଳି ହେଇଛି। ହଳଦିଆ ଭିତରେ ଶାଗୁଆ ରଙ୍ଗ। ଆଉ ଏଇ ପତ୍ର ଶାଗୁଆ ଭିତରେ ଧଳା ରଙ୍ଗ ଛିଟ ଛିଟ ହେଇକି ପଡ଼ିଛି। ବର୍ତ୍ତମାନ ଏଇ ପତ୍ରଟା ଦେଖିଲ, ନାଲିଆ। ଆଉ ଏଇ ପତ୍ରକୁ ଦେଖ, ଯେମିତି ଅଙ୍ଗୁର ଗଛର ପତ୍ର ଭଳି ହେଇଛି। କେତେ ସୁନ୍ଦର ଲାଗୁଛି ନା? ତା ଆଗକୁ ଚାଲ ଦେଖିବା। ଆରେ ବା, ଏଇଟା ଦେଖ, କେତେ ଛୋଟ ଛୋଟ ଟିକି ଟିକି ପତ୍ର। ଆଉ ଏଇ ଗଛ ତ କେତେ ସୁନ୍ଦର ପତ୍ର, ସରୁ ସରୁ ଲମ୍ବା ଲମ୍ବା। ଦେଖ, ଗୋଲାପୀ ରଙ୍ଗ ଭିତରେ ଶାଗୁଆ ରଙ୍ଗ। ବର୍ତ୍ତମାନ ଦେଖ, ଏଇଟା ମନ୍ଦାର ଗଛର ପତ୍ର, କେତେ ସୁନ୍ଦର ଶାଗୁଆ। ଏଇଟା ଦେଖ ପିଲାମାନେ, କନିଅର ଗଛ। ଆଉ ଏଇ ଗଛ ତ ବହୁତ ସୁନ୍ଦର, ଗୋଲାପୀ ଭିତରେ ଶାଗୁଆ, ହଳଦିଆ, ବିଭିନ୍ନ ରଙ୍ଗ। ଆଉ ଟଗର ଗଛର ପତ୍ର ପୁରା ଶାଗୁଆ। ଆଉ ଏଇ ସୁନ୍ଦର ଫୁଲ ଗଛର ପତ୍ର ଟିକି ଟିକି ଗୋଲ ଗୋଲ। ଆଉ ଏଇଟା ଦେଖିଲ ପିଲାମାନେ, ଘାସ ପତ୍ର ଭଳି ହେଇଛି। ଏତେ ପ୍ରକାର ପତ୍ର, ସରୁ ସରୁ, କେତେ ସୁନ୍ଦର। ଆଉ ଏଇଟା ଦେଖିଛ ପିଲାମାନେ, ତୁମର ଘି କୁଆଁରୀ ପତ୍ର। ଆଉ ଏଇଟା ତ ମୋର ଫେଭରେଟ୍। ଆଉ ମନି ପ୍ଲାଣ୍ଟ ଗଛ, କେତେ ସୁନ୍ଦର, ଯେମିତି ତା ଦେହରେ ଅଙ୍କା ହେଇଛି ଶାଗୁଆ ଭିତରେ ହଳଦିଆର ରଙ୍ଗ। ଏଥର ତ ପିଲାମାନେ ଜାଣିପାରିଲ କେତେ ସୁନ୍ଦରର ପତ୍ର। ତମକୁ ଯଦି ପଚରା ହୁଏ ପତ୍ରର ରଙ୍ଗ କେମିତି, ତମେ କହିପାରିବ ନିଶ୍ଚୟ ସବୁଜ। କିନ୍ତୁ ଖାଲି ସବୁଜ ନୁହଁ, ସବୁଜ ସହିତ ହଳଦିଆ, ନାଲିଆ, ଗୋଲାପୀ, ଏମିତି ଢେର ସାରା ରଙ୍ଗ। ଏଥର ବୁଝିପାରିଲ ତ?